ହଁ ପିଲାମାନେ, ଗତ ଭିଡିଓରେ ଆମେ କେତେକ ମନଛୁଆଁ ଉଦାହରଣ ମାଧ୍ୟମରେ ରେଟ୍ ଚାର୍ଟ ଆଉ ରସିଦ ବିଷୟରେ ଜାଣିଲେ। ଏହି ଭିଡିଓରେ ଏ ସମ୍ପର୍କିତ କେତେକ ଭୁଲ ଧାରଣା ବିଷୟରେ ଜାଣିବା। ଭୋଳା ଆଉ ଶେରଖାନ ଗୋଲୁର ଡେରିକୁ ଆସିଛନ୍ତି। ପ୍ରଥମେ ସେମାନେ ମସଲା କ୍ଷୀର ପିଇବାକୁ ଚାହିଁଲେ। ଗୋଲୁ ମସଲା କ୍ଷୀର ଟ୍ରେରେ ଏହିଭଳି 6 ବୋତଲ ରଖିଛି। ଶେରଖାନ ଦେଖିଲା ସେହି ଟ୍ରେ ଉପରେ ଗୋଲୁ ମସଲା କ୍ଷୀର 10 ବୋଲି ଲେଖିଛି। ସେ ଖୁସି ହେଇଗଲା ଆଉ ସାଙ୍ଗେ ସାଙ୍ଗେ 6 ମସଲା କ୍ଷୀର ମାଗିଲା। ଶେରଖାନ ଆଉ ଭୋଳା ଦୁହେଁ ଶୀଘ୍ର ଶୀଘ୍ର ବୋତଲ ଖାଲି କରିଦେଲେ। ଏବେ ଶେରଖାନ ମସଲା କ୍ଷୀର ପାଇଁ ଗୋଲୁକୁ 10 ଦେଲା। କିନ୍ତୁ ଗୋଲୁ ତାକୁ କହିଲା ସେ 6 ମସଲା କ୍ଷୀର ନେଇଛି, ଏଣୁ 60 ତାକୁ ଦେବାକୁ ହେବ। ଏହା ଶୁଣି ଶେରଖାନ ଛାନିଆ ହୋଇଗଲା। ପିଲାମାନେ, ତୁମେ କହିପାରିବ ଦୁହିଁଙ୍କ ଭିତରୁ କାହା କଥା ଠିକ? ହଁ, ଗୋଲୁର କଥା ଠିକ। ପ୍ରକୃତରେ ମସଲା କ୍ଷୀର ଟ୍ରେରେ ଯଦିଓ 6 ମସଲା କ୍ଷୀର ଥିଲା, ସେଥିରେ ପ୍ରତି ବୋତଲର ଦାମ ଲେଖାଥିଲା। ଏହିଭଳି ଯଦି 1 ଦାମ 10 ତେବେ 6 ବୋତଲର ଦାମ କେତେ ହେବ? ବିଲକୁଲ ଠିକ, 6 ବୋତଲର ଦାମ 6×10 ମାନେ 60 ହେବ। ଗୋଲୁ ଶେରଖାନକୁ ଏହି କଥା ବୁଝାଇଲା ଆଉ ସେ ବୁଝିଗଲା। ଏବେ ଭୋଳା ଆଉ ଶେରଖାନ ସେମାନଙ୍କ ସାଙ୍ଗମାନଙ୍କ ପାଇଁ 2 ଲସି ଆଉ 3 ବାଦାମ କ୍ଷୀର ନେବାକୁ ଚାହାନ୍ତି। ଗୋଲୁ ସେମାନଙ୍କୁ 6 ଦେଲା ଆଉ ଏହିଭଳି ଗୋଟିଏ ରସିଦ ଲେଖିଦେଲା। ପିଲାମାନେ, ଏହି ରସିଦକୁ ଦେଖି ତୁମେ କ'ଣ କହିପାରିବ, ଗୋଲୁ ଏହାକୁ ଠିକରେ ଲେଖିଛି କି ନାହିଁ? ତୁମେ ଯଦି ଚାହୁଁଛ, ଏହି ଭିଡିଓକୁ ଅଳ୍ପ ସମୟ ରୋକି ଉତ୍ତର ଖୋଜିପାର। ସାବାସ ପିଲାମାନେ, ତୁମେ ବିଲକୁଲ ଠିକ ଉତ୍ତର ଖୋଜିଛ। ଲସିର ମୋଟ ଦାମ ଲେଖିବା ବେଳେ ପଇସା ସଂଖ୍ୟାକୁ ସେ ହିସାବ ଠିକ କଲା, କିନ୍ତୁ 100 ପଇସାକୁ 1 କରି ଟଙ୍କା ସଂଖ୍ୟା 24 ମିଶାଇବାକୁ ଭୁଲିଗଲା। ଏଣୁ 2 ଲସିର ଦାମ କେତେ ହେବା କଥା? ହଁ, 25। ପିଲାମାନେ, ଏବେ କ'ଣ ତୁମେ ଜିନିଷର ମୋଟ ଦାମ ଜାଣିପାରିବ? ସାବାସ ପିଲାମାନେ, ତୁମେ ଏହାର ବିଲକୁଲ ଠିକ ଉତ୍ତର ଖୋଜିଛ। ଶେରଖାନ ଆଉ ଭୋଳା ଗୋଲୁକୁ ମୋଟରେ 130 ଦେବାକୁ ହେବ। ଭୋଳା ମଧ୍ୟ ଠିକ ତୁମ ଭଳି ଗୋଲୁର ରସିଦରେ ଭୁଲ ଦେଖିଲା ଆଉ ତାକୁ 130 ଦେଲା। ଏବେ ଭୋଳା ଆଉ ଶେରଖାନ କିଣିଥିବା ବୋତଲ ନେଇ ନିଜ ସାଙ୍ଗମାନଙ୍କୁ ଭେଟିବାକୁ ବାହାରି ଗଲେ। ପିଲାମାନେ, ଏହି ଭିଡିଓରେ ଆମେ ରେଟ୍ ଚାର୍ଟ ଆଉ ରସିଦ ବା ବିଲ୍ ସମ୍ପର୍କିତ କେତେକ ଭୁଲ ଧାରଣା ବିଷୟରେ ଜାଣିଲେ।